କରିକି ଯାଉନୁ ଘର ଛାଡ଼ିକି ଏବେ ବାଜିଲାଣି। ହଁ ସେ ଗୋଟେ ଗଧୁଣୀ ଏଠି ଶୋଇଛି ଆଉ ସେ ଦେଖନ୍ତି 9ଟା ବାଜିବ ଆମ ଘଣ୍ଟା ଏବେ ଆମେ ଉଠୁଛୁ ଦେଖୁଛି ମୋ ମା ଆଈ ଫଟ ଏହେ ମୋ ଆଈ ଏଇ ବୁଢ଼ାକୁ ମୁଁ ଚିହ୍ନିଛି ଏହେ ମୋ ଜେଜେମା ବହୁତ ସ୍ନେହୀ ଦୁଇ ଜଣ ଥିଲେ ମୋ ବାପା ଆଉ ମୋ ବୋଉ ଆଉ ଇଏ ହେଉଛନ୍ତି ମୋ ବାପା ବୋଉ ମୁଁ ମୋ ଭାଇ ଆଉ ମୋ ନାନୀ ମୁଁ କୋଉଟା ମୋତେ କହିବେ ଏଠି ଆମ ଠାକୁର ବୋଉ ପୂଜା କରିସାରିଲାଣି ଆମେ ଉଠୁଛୁ ଏବେ ଏପଟେ ମା ଖାଉଛି ଏପଟେ ଛୁଆ ଖାଉଛି ଦେଖ ଦର୍ଶକ ବନ୍ଧୁ ଇଏ ହେଉଛନ୍ତି ସକାଳର ଦୃଶ୍ୟ ଆମ ଗାଈ ଗଛ ଏଇ ଦେଖନ୍ତୁ ଇଏ ହେଉଛି ଏଇଟା ମୁଁ ଲଗେଇଥିଲି ଗଛଟା ମୋତେ ଗଛ ଲଗେଇବାକୁ ଭଲ ଲାଗେ ଫୁଲ ଗଛ ଲଗେଇବାକୁ ଭଲ ଲାଗେ ସେଇଠି ବି ମୁଁ ଟଗର ଗଛ ଲଗେଇଛି ଇଏ ହେଉଛି ଆମ ବାରି ଆଉ ବେଶୀ କିଛି ଗଛ ଲାଗିପାରୁନି କାରଣ ମାଙ୍କଡ଼ ସବୁ ଖାଇଦେଉଛନ୍ତି ମାଙ୍କଡ଼ କିଛି ବି ରଖୁନାହାନ୍ତି ମୁଁ ଏଇଟା ଭାଙ୍ଗିଲି ବର୍ତ୍ତମାନ ଦାନ୍ତ ମୁନି ପାଇଁ ଗୋଟେ ଦରକାର କୁଆଡ଼େ ଆଉଛ ତମେ ବ୍ରସ୍ ଫ୍ରସ୍ ଧରିକି ଆସୁ ତ ମୁଁ ଯୁଆଡ଼େ ଗଲା ଆଗରୁ ମୋର ଚିନ୍ତା ଖାଇବା ଚିନ୍ତା ନଡ଼ିଆ ଗଛରେ ପଇଡ଼ ହଁ ଫାଷ୍ଟ ତ ପଇଡ଼ ହିଁ ହୁଏ ଏଇଟା ମୋ ମାମୁଁ ଘର ସେଇ ଉପରେ ଗଛ ଭିତରେ ଲୁଚି ଯାଉଛନ୍ତି ମୋ ମାଇ ଆପଣ ସ୍କୁଲ ଯିବା ପାଇଁ ରେଡି ହେଇସାରିଲେଣି ସକାଳୁ କଣ ଖାଇଛନ୍ତି ଆପଣ ଆପଣଙ୍କ ହେୟାର ଷ୍ଟାଇଲ ବଢିଆ ଲାଗୁଛି ଶ୍ରୀ ଶ୍ରୀ କାଇଁ ଏ ହେଇଟିରେ ଶ୍ରୀ ଆମର ସୋନିଆ ଦାଦାଙ୍କର ଦୋକାନ ଆଉ ଏ ଦୋକାନ ଆମ ଛୋଟବେଳୁ ବି ଅଛି ଦାଦାଙ୍କର ବାପା ବି କରିଥିଲେ ଜେଜେ ପରେ ଦାଦା ଦାଦାଙ୍କ ପରେ ତାଙ୍କ ପିଲାମାନେ ବି ସାହାଯ୍ୟ କରନ୍ତି ଆଉ ଦାଦାଙ୍କର ଦୋକାନରେ ପିଆଜି ପୁରା ଫେମସ୍ ମୋର ବହୁତ ପ୍ରିୟ ସକାଳ ହେଲା ମାନେ ମୁଁ କହିବି ଦାଦାଙ୍କ ଦୋକାନରୁ ପିଆଜି ଆଣ ମୁଁ ଖାଇବି ବହୁତ ହିଁ ଟେଷ୍ଟି ଆଜି ଯାଇ ବି ମୁଁ ଗାଁକୁ ଗଲେ ମୁଁ ସକାଳ ହେଲା ମାନେ ପିଆଜି ଖାଏ ଏବେ ବି ସେ ଅଭ୍ୟାସଟା ମୋର ଅଛି ଦାଦାଙ୍କ ଦୋକାନ ସାମ୍ନାରେ ଆମର ଯେଉଁ ମନ୍ଦିର ଅଛି ସେ ମଙ୍ଗଳା ମନ୍ଦିର ମା ମଙ୍ଗଳା ସେଠି ପୂଜା ପାଆନ୍ତି ଚାଲିଲେ ହିରୋ
ହେଉଛି ଆମର ପୁରୁଣା ଘର। ଏଇ ଘରେ ମୁଁ ଜନ୍ମ ବି ହେଇଛି। କୁଆଡ଼େ ବୁଲୁଛୁ ଚାନ୍ଦ? ଛୋଟବେଳର ସାଙ୍ଗ ମୋ ଚାନ୍ଦ, ଗାଁରେ ବାହାହେଇଛି ତ ସେ ଶାଢ଼ୀ ପିନ୍ଧିଛି ଆଉ ଡ୍ରେସ୍ ପିନ୍ଧିକି ବୁଲୁଛି। ଚାଲନ୍ତୁ ଆମ ଘର ଭିତରକୁ ଯିବା। ଏଇ ଘରେ ମୁଁ ମୋ ପିଲାବେଳ କଟିଛି। ଝରକା ସେପଟେ ଆମର ଜଣେ ଅଜାଙ୍କ ଘର, ତାଙ୍କ ଅଜା ନାଁ ହେଉଛି ବିଦ୍ୟା, ବିଦ୍ୟା ଅଜା ବୋଲି ସିଏ ଆମ ଗାଁରେ ପୁରା ଫେମସ। ସେ ଛୋଟ ପିଲାଙ୍କ ସାଙ୍ଗରେ ବହୁତ ଲାଗନ୍ତି, ଅଜା ତ ଆଉ ଏବେ ନାହାନ୍ତି, କିନ୍ତୁ ତାଙ୍କର ସେଇ ଅଗଣାରେ ଆମେ ବହୁତ ଖେଳ ଖେଳିଛୁ। ଯେତେବେଳେ ଆମେ ଘରେ ନଥିବୁ ଜାଣିବୁ ଯେ ଆମେ ବିଦ୍ୟା ଅଜା ବାଡ଼ିରେ ହିଁ ଥିବୁ, ସବୁବେଳେ ସେଠି ଖେଳୁ। ତାଙ୍କର ଗୋଟେ ବରକୋଳି ଗଛ ବି ଥିଲା, ସେଠି ଆମେ ଖାଉ। ଏବେ ଯେଉଁ ଚାନ୍ଦ ସାଙ୍ଗରେ ଦେଖା ହେଲା, ତାଙ୍କ ଘର ଏପଟେ, ଆମେ ଏଇପଟେ ଝରକାରେ ଡକାଡକି କଥା ହଉ, ସ୍କୁଲ ବି ଡାକିକି ଯାଇକି ବାହାରିକି ଯାଉ। ଜନ୍ମରୁ ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ ମୋର ଏଇ ଘରେ ହିଁ କଟିଛି। ବହୁତ ସ୍ମୃତି ରହିଯାଇଛି ଏଇଠି। ଆମର ଗୋଟେ ପିଲାଟିର ଜ୍ୱର ହଉଥିଲା, ସେମିତି ସେ ଭାବୁଛି ମାଛ ଗୋଟେ ଖାଇବି ନା ଖାଇବି ନା। ଦେଖ ଆଜି ଆମର ଲାଷ୍ଟ ଖାଇବା ପଖାଳ ଭାତ, ନୁଣି ଶୁଖୁଆ, ମାଛ, କୋବି, ମାଛ କୁଚିବାଡ଼ି ଆମ ଗାଁରେ ସାଙ୍ଗସାଥି ଖେଳୁଛନ୍ତି। ଖେଳ ଦେଖିକି କାହାର ପିଲାଳ କଥା ମନେ ପଡ଼ୁଛି, ନିଶ୍ଚିନ୍ତ ଜଣେଇବେ। ବିଲକୁ ଆସିଛୁ, ଏବେ ପଳେଇବୁ। ଏ କ'ଣ ଧରିଛୁ ନା? ଆଉ ଶାଗ ଇଏ ହେଉଛି କଳିମ ଶାଗ, ଦେଖନ୍ତୁ କଳିମ ଶାଗ କେଉଁଠୁ ଆଇଲ? ସେ ବିଲ କ'ଣ ବିଲକୁ ଜଗିବା ପାଇଁ ଆସିଥିଲୁ ନା କ'ଣ? ହଉ ହଉ ନେଇକି ଚାଲ, ଭାଜିକି ଦେବୁ ଆମେ ଖାଇବୁ ଆଉ। ଆପଣଙ୍କୁ କେମିତି ଲାଗୁଛି ଏତେ ପରିଶ୍ରମ କରିକି ଏତେ? ତମ ଓଜନ ସହିପାରୁନାହାନ୍ତି ଅଜା? ତମକୁ କେତେ ଓଜନ? 55। ସେ ଦୌଡୁ ସେ ଏମିତି ଆଜି ମେଡିସିନ ଖାଇଦେଇଛି। ହାତୀ କେମିତି ବସିଲେ ବାପା? ରାତିରେ ହାତୀ ଆସିଥିଲେ ନା? ସବୁ ଭଲ ପାଇବେ ସବୁ ପିଲାଙ୍କୁ, ଏବେ କାହା ବିଷୟରେ କହିବେନି, ଇଏ ଝିଅ ଭଲ କି ପୁଅ ଭଲ, ତମ ବଡ଼ ଝିଅ ମାନେ ସବିତା ମଣ୍ଡଳୀ ନଟ ଗୁଡ଼ ଏବେ ଚାଲନ୍ତୁ ଦେଖେଇବି ଆମର ଫାର୍ମ।
2019 ରେ ଲକଡାଉନ ଚାଲିଥିଲା। ଆମେ ସବୁ ଭାଇ ଭଉଣୀ ମିଶିକି ଏଠି ବହୁତ ମସ୍ତି କରିଥିଲୁ। ଯଦି ହେବ ତାର ଭିଡ଼ିଓ ବି ମୁଁ ସେୟାର କରିବି, ଆପଣମାନେ ଦେଖିବେ। ତ ଏଇଟା ହେଉଛି ଆମର ଫାର୍ମ, କୁକୁଡ଼ା ଫାର୍ମ। ଆଉ ଏପଟେ ଗାଁ ଭିତରକୁ ଯାଉ ରାସ୍ତା, ଆଉ ସେଇଠି ତ ଆମର ପୁରୁଣା ଘର, ଆଉ ଏଠି ଆମର ଗୋଟେ ଘର ତିଆରି ହେଉଛି। ଏ ଦାନ୍ତ ଦେଖାଯାଉଛି, ଚିନ୍ନୁ ଘର ଘର ଦେଖାଯାଉଛି। ବୋଧେ ଅପା ଘର, ଅପା ଘର ଦେଖାଯାଉଛି। ପାଣି ଟାଙ୍କି ଦେଖାଯାଉଛି ଆମର ନା। ଆଦର୍ଶ ଖେଳୁଛି କୁକୁର ଛୁଆ ସାଙ୍ଗରେ, ତୋ ସାଙ୍ଗ ସେ କୁକୁର ଛୁଆ। ଏଇଠି ବାହାଘର ଚାଲିଥିଲା ଭୋଜି, ଆମେ ଏବେ ଫାଙ୍କା। ତାଙ୍କର ମୋ ବାପା ମୋ ବାପା ସାନ ଭଉଣୀ ବାପା ଦେଖ ଯିବା ଭିତରକୁ। ଏଇ ଦେଖନ୍ତୁ ଚାଲନ୍ତୁ ଏବେ ମାଇଙ୍କ ପାଖକୁ ଯିବା। ମାଇ ମାଇ ଟିକେ ହାଇ କରିଦିଅ କ୍ୟାମେରାରେ। ହଁ ମାଇ ପୁରା ଝଡ଼ି ଯାଇଛନ୍ତି। ସେଇଠି ଯୋଉ ବ୍ଲୁ ଘରଟା ସେଇଟା ହଉଛି ଆମ ଘର। ମୁଁ ମୋ ଅପା ଘରକୁ ବୁଲିବା ପାଇଁ ଆସିଛି। ଆମ ଗାଁର ଦୃଶ୍ୟ ଟିକେ ଅପା ଘର ଛାତ ଉପରୁ ଛିଡ଼ା ହେଇକି ଦେଖେଇ ଦେଉଛି। ତ ସେଇ ଘରଟିକୁ ଆମେ ଯାଇଥିଲୁ, ସେଇଟା ବି ଆମ ଘର ନୂଆ ହେଉଛି। ଦେଖନ୍ତୁ ଏଇଟା ହେଉଛି ଛୋଟ ମୋର ଗାଁଟି। ଚାଲନ୍ତୁ ସେପଟ ଟିକେ ବୁଲେଇକି ଦେଖେଇ ଦେଉଛି। କିନ୍ତୁ ଏଠି ଆମର ସୂର୍ଯ୍ୟ ଅସ୍ତ ହେବା ଟାଇମ୍ କେତେ ସୁନ୍ଦର ଲାଗୁଛନ୍ତି। ଏଇ ହେଉଛି ଆମ ଗାଁ, ବହୁତ ଛୋଟ ଗାଁଟି ଆମର, କିନ୍ତୁ ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଆମ ଗାଁ। ମୋତେ ବହୁତ ଭଲ ଲାଗେ, ସମସ୍ତଙ୍କୁ ତ ସମସ୍ତଙ୍କ ଗାଁ ବହୁତ ଭଲ ଲାଗେ।
ଦେଖନ୍ତୁ କେତେ ଗଛ, ପୁରା ଗ୍ରୀନେରୀ ଗ୍ରୀନେରୀ। ଆମ ଗାଁ କେମିତି ଲାଗିଲା ଜଣେଇବେ। ଆମେ ସେଇଠିକି ଯାଇଥିଲୁ ବୁଲି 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 ଏ ବାପା ଘରକୁ ଆସିଲୁ।